ହୀରାକୁଦ ରେବେଡ ରାସ୍ତାରେ ଧୂଳି ଝଡ଼ ଅତିଷ୍ଠ ସାଧାରଣ ନାଗରିକ। ହୀରାକୁଦରୁ ରେବେଡ ରାସ୍ତାରେ ବିପଦ ବଢ଼ିବାରେ ଲାଗିରହିଛି। ଏପଟେ ଭାରିଚାନ୍ଦ ଦ୍ରୁତ ଚାଳନ ସାଙ୍ଗକୁ ରାସ୍ତା ପ୍ରଦୂଷଣ ଅଞ୍ଚଳବାସୀଙ୍କୁ ଅତିଷ୍ଠ କରୁଛି। ଲୋକ ଦେଖାଡ଼ିଆ ରାସ୍ତା ଝାଡ଼ୁ କରୁଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ପରି। କାରଣ ହେଲା ହୀରାକୁଦରୁ ରେବେଡ 7 କିଲୋମିଟର ରାସ୍ତା। ଏହି ରାସ୍ତାକୁ ସଫା କରିବା ପାଇଁ ଶିଳ୍ପ ଭାରିଚାନ୍ଦ ସଫେଇ ଗାଡ଼ି ଆଣିଛି, କିନ୍ତୁ ତାକୁ ସଫେଇ କାର୍ଯ୍ୟରେ ନ ଲଗାଇ ରଖିଛି। ସବୁଠୁ ବଡ଼ କଥା ହେଲା ହୀରାକୁଦ ସହରର ସ୍ୱାସ୍ଥ୍ୟ ସେବା ଅତି ନିମ୍ନ ମାନର, ଯାହାକୁ ନେଇ ସହରବାସୀ ସମ୍ବଲପୁର ବା ବୁର୍ଲା ଚିକିତ୍ସାଳୟ ଉପରେ ନିର୍ଭର କରିଥାନ୍ତି, କିନ୍ତୁ ତାହା ଏବର ସମୟରେ ବିପଦ ମୁଖା ହୋଇପଡ଼ିଛି। ଏହି ରାସ୍ତାକୁ ସୁଧାର ଆଣିବା ପାଇଁ ଅନେକ ଗୁଡ଼ିଏ ସଂଗଠନ ଏକଜୁଟ ହୋଇ ପ୍ରଶାସନ ଦ୍ୱାର ହେବା ପରେ ମଧ୍ୟ କୌଣସି ସମାଧାନ ବାହାରି ପାରୁନାହିଁ। ଅନେକ ସମୟରେ ଏହାକୁ ସୁଧାରିବା ପାଇଁ ଜିଲ୍ଲା ପ୍ରଶାସନ ଆଶ୍ୱାସନ ଦେଉଛି, ଦେଖିଲା ବେଳକୁ ତାହା ମଧ୍ୟ ପାଣିକାର ପରି। ଏବର ସମୟରେ ଏହି ସମସ୍ୟା ଏବେ ଜୋର ଧରିଛି। ହୀରାକୁଦ ରେବେଡ ରାସ୍ତାରେ ଧୂଳି ଝଡ଼ ଦେଖିବାକୁ ମିଳିଛି। ଏହାକୁ ସଫା କରୁଥିବା ଦାବି କରୁଥିବା ଶିଳ୍ପ ଧୂଳି ଝଡ଼କୁ ଅଟକାଇ ପାରୁନାହିଁ। ସକାଳ ସନ୍ଧ୍ୟା ସମୟରେ ଶିଳ୍ପ ତରଫରୁ ରାସ୍ତା ଧୂଳି ନ ହେବା ପାଇଁ ଜଳସିଞ୍ଚନ କରାଯାଉଛି, ତାହା ମଧ୍ୟ ଏହି ଝଡ଼କୁ କାମ କରୁନାହିଁ। ବାଧ୍ୟତାମୂଳକ ଭାବରେ ଜନସାଧାରଣ ଧୂଳି ଭିତରେ ଯିବାକୁ ପଡୁଛି। ଏହି ଧୂଳି ପ୍ରଦୂଷଣକୁ ରୋକିବାକୁ ହେଲେ ପ୍ରଶାସନ ହସ୍ତକ୍ଷେପ ଜରୁରୀ ବୋଲି ହୀରାକୁଦ ବୁଦ୍ଧିଜୀବୀଙ୍କ ମତ। ବ୍ୟୁରୋ ରିପୋର୍ଟ, ମହାନଦୀ ଟିଭି।